ପବିତ୍ର ଜନ୍ମାଷ୍ଟମୀ। ଏହି ତିଥିରେ ପାଳନ ହେଉଛି ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 15ତମ ଶ୍ରାଦ୍ଧବାର୍ଷିକୀ। ଏନେଇ ସମଗ୍ର କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚକାପାଦ ଓ ଜଳେଶପଟା ଆଶ୍ରମରେ ଚାଲିଛି ପୂଜାର୍ଚ୍ଚନା। ଏଥିରେ ବହୁ ସନ୍ଥ ଓ ଶତାଧିକ ସ୍ୱାମୀଜୀଙ୍କ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖରେ କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଥିବା ବେଳେ ସ୍ୱାମୀଜୀଙ୍କ ସମେତ ତାଙ୍କର 4 ଜଣ ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ କିଛି ଆତତାୟୀ। ଏହାପରେ ଅଶାନ୍ତ ହୋଇ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା ସାରା ଜିଲ୍ଲାରେ। ବହୁ ଧନଜୀବନ ନଷ୍ଟ ହେବା ସହ ବହୁ ଲୋକଙ୍କ ପ୍ରାଣହାନି ମଧ୍ୟ ଘଟିଥିଲା। ସ୍ୱାମୀଜୀଙ୍କ ହତ୍ୟା ଘଟଣାକୁ ଆଜି ପୂରିଛି 15 ବର୍ଷ। ଜଳେଶପଟା ଆଶ୍ରମରେ ସକାଳୁ କଳସ ଯାତ୍ରା, ପ୍ରଭାତ ଫେରି, ନାମ ସଂକୀର୍ତ୍ତନ ହେବା ସହ ସୂର୍ଯ୍ୟପୂଜା, ଗୋପୂଜା, ହନୁମାନ ଚାଳିଶା ପାଠ ପ୍ରଭୃତି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାଯିବ। ସେପଟେ ଚକାପାଦରେ ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା ସହ ସ୍ୱାମୀଜୀଙ୍କ ସ୍ମୃତିଚାରଣ। ସଂସ୍କୃତିକୁ ରକ୍ଷା କରିବା ସ୍ୱାମୀଜୀଙ୍କ ମୂଳ ଲକ୍ଷ୍ୟ ଥିଲା। ସ୍ୱାମୀଜୀଙ୍କୁ ସ୍ମରଣ କରି ଆମେ ଆଜି ବି ତାଙ୍କ ଚଲାପଥରେ ଚାଲିଛୁ। ଗୋହତ୍ୟା ନିଷିଦ୍ଧ କନ୍ଧମାଳ ଜିଲ୍ଲା ଆମର ଲକ୍ଷ୍ୟ ବୋଲି କହିଛନ୍ତି ସନ୍ଥ। ଅନ୍ୟପଟେ ଏହି ଶ୍ରାଦ୍ଧବାର୍ଷିକ ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା କରାଯାଇ ଗାଡ଼ି ମଟର ଯାଞ୍ଚ କରୁଛି ପୋଲିସ। ତୁମୁଡ଼ିବନ୍ଧର ଜଳେଶପଟାରେ ମଧ୍ୟ ବ୍ୟାପକ ଭାବେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର ମୁତୟନ କରାଯାଇଛି। ଜିଲ୍ଲାରେ ଜନ୍ମାଷ୍ଟମୀ ଉତ୍ସବ କିଭଳି ସୁରୁଖୁରୁରେ ପାଳନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସ୍ୱାମୀଜୀଙ୍କର ହତ୍ୟାକାରୀକୁ ଆମେ ଜାଣିସାରିଲୁଣି। 3ଟି ଗୋଷ୍ଠୀ ତାଙ୍କର ହତ୍ୟାରେ ସମ୍ପୃକ୍ତ। ଗୋଟିଏ ଗୋଷ୍ଠୀ ତାଙ୍କୁ ହତ୍ୟା କରିଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ତାଙ୍କୁ ହତ୍ୟା ପାଇଁ ଚକ୍ରାନ୍ତ କରିଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ତାଙ୍କର ହତ୍ୟା ପାଇଁ ସୁପାରି ଦେଇ ଦେଇଛନ୍ତି। ସେ 3 ଗୋଷ୍ଠୀର ଗିରଫ କେବେ ହେବ, ୟାର ଖୁଲାସା କେବେ ହେବ? ଇଏ ଜଳେଶପଟା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତୀର୍ଥକ୍ଷେତ୍ର, ରକ୍ତ ତୀର୍ଥ। ଏ ରକ୍ତ ତୀର୍ଥରେ ଶପଥ କରିକିରି କହୁଛୁ, ସ୍ୱାମୀଜୀଙ୍କର ହତ୍ୟାକାରୀ ନ ଧରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ନେବୁ ନାହିଁ। ପୂଜ୍ୟ ସ୍ୱାମୀଜୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ଦୃଷ୍ଟିରୁ ଆମେ ସମଗ୍ର କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ସମସ୍ତ ସ୍ୱାମୀଜୀଙ୍କର ଭକ୍ତମାନେ ନିଜର ଗ୍ରାମର ପବିତ୍ର ଜଳ ନେଇକି ସ୍ୱାମୀଜୀଙ୍କର ଶ୍ରାଦ୍ଧ ତର୍ପଣ ତାଙ୍କ ପ୍ରତିମୂର୍ତ୍ତିରେ ହେବ। ଆଉ ସକାଳୁ କଳସ ଯାତ୍ରା ହୋଇସାରିଛି, ଗୋପୂଜନ, ଗୁରୁପୂଜା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଭୂମି ପୂଜା, ଏବେ ଯଜ୍ଞ ଚାଲିଛି। ଯଜ୍ଞ ଏବେ ଯେତେବେଳେ ଏବେ ଏଇ ଯେଉଁ ଆସିବ ଏବେ ଶୋଭାଯାତ୍ରା, ଏଇ ଶୋଭାଯାତ୍ରା ଏବେ ସ୍ୱାମୀଜୀଙ୍କୁ ଜଳତର୍ପଣ କରିବ। ଜଳତର୍ପଣ ହେଲେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ହେବ ସଭା, ଇଏ ସ୍ମୃତି ସଭା। ଆଉ ସେ ସ୍ମୃତି ସଭା ପରେ ପ୍ରସାଦ ସେବନ ହେବ ଏବଂ ତା ସହିତ ସନ୍ଧ୍ୟା ସମୟରେ କୃଷ୍ଣ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହେବ। 15 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ଆଉ ସ୍ୱାମୀଜୀଙ୍କ ପାଇଁ ବସିଥିବା 2ଟି କମିଶନ ତା ରିପୋର୍ଟ ଦାଖଲ ହେବା ସତ୍ତ୍ୱେ ବି ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରିନାହାନ୍ତି। ଦେଖନ୍ତୁ, ଏ ତ ବିତିଗଲା 13 ବର୍ଷ, ବର୍ତ୍ତମାନ 14 ବର୍ଷ ଚାଲିବାକୁ ବସିଲା। ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର, ଏଇ ଯେଉଁ ନିକମ୍ମା ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏଇ ସରକାର ହତ୍ୟାକାରୀକୁ ଦୋଷୀ କରିପାରିଲାନି, ଆଉ ସର୍ବଜନୀନ କନ୍ଧମାଳବାସୀ ଓଡ଼ିଶାବାସୀଙ୍କ ସମ୍ମୁଖରେ କରିପାରିଲେନି। ଆଉ ଏଇ ଲଢ଼େଇ ସାରା ଓଡ଼ିଶାର ହିନ୍ଦୁତ୍ୱବାଦୀ ଯେଉଁମାନେ ଅଛନ୍ତି, ହିନ୍ଦୁତ୍ୱବାଦୀଙ୍କର ଜାରି ରହିବ। କନ୍ଧମାଳବାସୀ ଯେଉଁମାନେ କି ସ୍ୱାମୀଜୀଙ୍କର ନୀତି ଆଦର୍ଶରେ ଜଡ଼ିତ ଅଛନ୍ତି, ବଜରଙ୍ଗ ଦଳ ହେଉ କି ରାଷ୍ଟ୍ରୀୟ ବଜରଙ୍ଗ ଦଳ ହେଉ କି ବିଶ୍ୱ ହିନ୍ଦୁ ପରିଷଦ କି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଯେଉଁମାନେ ବି ସଦସ୍ୟ ଅଛନ୍ତି ସମସ୍ତେ ସ୍ୱାମୀଜୀଙ୍କ ନୀତି ଆଦର୍ଶରେ। ଆଉ ସ୍ୱାମୀଜୀ ସେମିତିକି ଗୋମାତାଙ୍କୁ ମାରିବା ପାଇଁ କହୁନଥିଲେ, ଗୋମାତାଙ୍କର ରକ୍ଷା କରିବା ପାଇଁ କହୁଥିଲେ। ଆଉ ସେଇ ଯେଉଁ ଗୋମାତାଙ୍କର ରକ୍ଷା ଆଉ ହିନ୍ଦୁତ୍ୱର ରକ୍ଷା ପାଇଁ କ'ଣ ଏତେ ବଡ଼ ଦଣ୍ଡ? ଆଉ ଏଇ ଯେଉଁ ନିକମ୍ମା ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ଆଖି କ'ଣ ଫୁଟି ଯାଇଛି ନା ଧୃତରାଷ୍ଟ୍ର ହେଇଯାଇଛନ୍ତି ଯେ ଜାଣି ଶୁଣିକିରି ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଲୁଚଉଛନ୍ତି, ଲୁଚକାଳି ଯେଉଁ ଅଢୁଆ ପରଦାର ଅଢୁଆ ରଖିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।